ଜୟ ବଳଦେବଜୁ, ଜୟ ହନୁମାନ। ଆମେ ଗତକାଲି ଶ୍ରବଣ କରିଥିଲେ ଯେ ହନୁମନ୍ତ ମହାରାଜ କହୁଛନ୍ତି, ମୁଁ ସମୁଦ୍ରକୁ ଡେଇଁକି ଯାଇପାରିବି, ମୋର ବଳ ଆପଣମାନେ ମନ ପକେଇଦେଲେ, ମୋର ୟାଦ ହେଇଗଲା ବା ମନ ପଡ଼ିଗଲା। ସେ ହନୁମନ୍ତ ମହାରାଜ ପୁଣି କହୁଛନ୍ତି, ସହିତ ସହାୟ ରାବନେଇ ମାରି ଆନେହୁ ଇହା ତ୍ରିକୁଟ ଉପାରି। କହିବେ ଯଦି ମୁଁ ରାବଣକୁ ମାରିକି ଲଙ୍କା ନଗରିକି ଓପାଡ଼ିକି ଏଇ ଜାଗାକୁ ନେଇ ଆସିବି। ତାପରେ ହନୁମନ୍ତ ମହାରାଜ କହୁଛନ୍ତି, ଜାମବନ୍ତ ମେ ପୁଛେଉଁ ତୋହି ଉଚିତ ଶିଖାବନୁ ଦି ଯଉ ମୋହି। ଆ ଦେହରେ ଆମେ କ'ଣ ଶିକ୍ଷା ପାଇଲେ ନା, ଜଣେ ଆମର ଭିତରେ ଜଣେ ସିନିୟର ରହିବା ଆବଶ୍ୟକ। ଜଣେ ସିନିୟର ରହିଲେ, ଗୁରୁଜନ ଲୋକ ରହିଲେ, ଆମେ ତାଙ୍କ କଥାଟାକୁ ମାନିକି ଯଦି ଆମେ କର୍ମରେ ଲଗାଇବା, ତାହେଲେ ଆମେ ସୁନ୍ଦରମୟ ହୋଇଯିବା ବା ଆମ କର୍ମଟି ସଫଳ ହୋଇଯିବ। ସାଙ୍ଗେ ସାଙ୍ଗେ କହୁଛନ୍ତି, ହେ ଜାମବନ୍ତ ମହାରାଜ, ଆପଣ ମୋତେ ଉଚିତ ଶିକ୍ଷା ଦିଅନ୍ତୁ, ଆପଣ ମୋତେ ଭଲ ବୁଦ୍ଧି ଦିଅନ୍ତୁ ଯେ ମୋତେ କ'ଣ କରିବା ପାଇଁ ପଡ଼ିବ। ଜାମବନ୍ତ ମହାରାଜ କହୁଛନ୍ତି, ଏତ ନା କରଉଁ ତାତ ତୁମ ଯାଇ ସୀତ ହିଁ ଦେଖି କରଉ ସୁଧିଆଇ। କେବଳ ତମେ ଏତିକି କାମ ହନୁମନ୍ତ ମହାରାଜ ଆପଣ କରିବେ, ସୀତା ମାତାଙ୍କର ପତା ଲଗାଇବେ, ସୀତା ମାତାଙ୍କୁ କେବଳ ଦେଖିକି ହିଁ ଆସିବେ, କେବଳ ଏତିକି କାମ ହିଁ କରିବେ। ତାପରେ ପୁଣି କହିଲେ, ତବ ନିଜ ଭୁଜ ବଲ ରାଜୀବ ନୈନା କୌତୁକ ଲାଗି ସଙ୍ଗ କପି ସେନା। ଯଦି ଦରକାର ପଡ଼ିବ ତାହେଲେ ଆପଣ ଟିକେ ଆପଣଙ୍କ ବଳ ଦେଖାଇଦେବେ, ରାବଣ ବି ଜାଣିବ ଯେ ପ୍ରଭୁଙ୍କର ଯଦି ତାଙ୍କ ସେନାରେ ଜଣେ ବାନର ତାଙ୍କ ପାଖରେ ଏତିକି ବଳ ଅଛି, ତାହେଲେ ପ୍ରଭୁଙ୍କ ପାଖରେ କେତେ ବଳ ନଥିବ। ପ୍ରଭୁଙ୍କର ଟିକେ ଆପଣ ସେଠି ନାମ କରିକି ପ୍ରଭୁଙ୍କର ଯେମିତି ଶକ୍ତି ସଂଗ୍ରାମ ଆପଣ ଦେଖାଇକି, ଦରକାର ପଡ଼ିଲେ ଆପଣ ଦେଖାଇକି ଆସିବେ। ଏଇଠି ଆମେ ଉଚିତ ଶିକ୍ଷା ପାଇଲେ କ'ଣ ନା, ଆମ ପରିବାର ଭିତରେ ଜଣେ ସିନିୟର ମାନଙ୍କର ଯଦି ଆମେ କଥା ମାନିବା, ତାହେଲେ ଆମ ଜୀବଟି ମଙ୍ଗଳମୟ ହେବା ସହିତ ଆମେ ଯେଉଁ କର୍ମକ୍ଷେତ୍ରକୁ ଯିବା ଆମର ବିଜୟ ଲାଭ ହେବ। ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଜୀବନ ବି ସୁନ୍ଦରମୟ ହୋଇଯିବ। ଜୟ ବଳଦେବଜୁ, ଜୟ ହନୁମାନ।